ନମସ୍କାର ବର୍ତ୍ତମାନ ମୋ ହାତରେ ଅଛି ପ୍ରଫେସର ଜଗତବନ୍ଧୁ ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ ଛାଇ ପଛରେ ଗୋଡ଼ାଉଥିବା ଅତୀତ ଯେଉଁଥିରେ ରହିଛି 48 କବିତା ତ ଆସନ୍ତୁ ତାକୁ ଆମେ ଫ୍ଲିପକାର୍ଟ କିମ୍ବା ଆମାଜନରୁ କେମିତି କିଣିସାରିଲା ପରେ ଅନବକ୍ସିଂ କରିବା ସେ ବିଷୟରେ ଏହି ଭିଡ଼ିଓଟି ଆପଣମାନେ ଦେଖୁଥିଲେ ଛାଇ ପଛରେ ଗୋଡ଼ାଉଥିବା ଅତୀତ ବହିର ଅନବକ୍ସିଂ ସୋ ଆପଣମାନେ ଏହି ବହିଟିକୁ ଫ୍ଲିପକାର୍ଟ କିମ୍ବା ଆମାଜନ ଜରିଆରେ ପାଇପାରିବେ ଏବଂ ଓଡ଼ିଆ ବହିଟିଏ ପଢ଼ିବାର ମଜା ନେଇପାରିବେ ଧନ୍ୟବାଦ।